ଘର ପାଲଟିଛି ୱାର୍କସପ୍। ପାରସ୍ପରିକ ସହଯୋଗରେ ତିଆରି ଚାଲିଛି ଘର ପୋଛା ମପ୍। ଜଣେ ସୂତାକୁ ସାଇଜ୍ରେ କଇଁଚିରେ କାଟୁଛନ୍ତି, ଆଉ ଜଣେ ପ୍ଲାଷ୍ଟିକ୍ କଭର ସହିତ ମେସିନ୍ରେ ପ୍ରେସିଂ କରିବାରେ ଲାଗିଛନ୍ତି। ତୃତୀୟ ଯୁବତୀ ଜଣକ ପ୍ଲାଷ୍ଟିକ୍ ବାଡ଼ି ସବୁ ଲଗାଉଛନ୍ତି। ଶେଷରେ ସୂତା ଉପରେ ଗୁଡ଼ା ଚାଲିଛି ପଲିଥିନ। ଏବେ 200 ମପ୍ ଏଭଳି ଭାବେ ତିଆରି ସରିଛି। ଗୋଟିକୁ 90 ଦାମରେ ବିକ୍ରି କରାଗଲେ ମୋଟ 18,000 ମିଳିବ। 15,000 ମୂଳପୁଞ୍ଜିରେ ଆରମ୍ଭ ହୋଇଥିବା ଏହି ବେପାରରୁ 3,000 ଲାଭ ହେବ। ଏହି କାମ ଆମେ ନିଜେ ଯୋଜନା କରି ନୂଆ କରି ଆରମ୍ଭ କରିଛୁ। ବ୍ୟାଙ୍କ ଆମକୁ ଋଣ ଦେଲାନି, ତେଣୁ ଆମେ ଚାନ୍ଦା ଆଦାୟ କରି ସ୍ୱଳ୍ପ ନିବେଶରେ 200 ମପ୍ କରିଛୁ ବୋଲି କହିଛନ୍ତି ଦଳପତି ରାଜକୁମାରୀ ଓରୋ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ। ଆମେ 5-7 ମିଶିକିନା ଆମେ କିଛି କରିବା ଲାଗି ଚାହୁଁଥିଲୁ। ଇନଭେଷ୍ଟ ଆମେ ବହୁତ ଜାଗା ଗଲୁ ଲୋନ୍ ଲାଗି। ଲୋନ୍ କେନ୍ସି ବ୍ୟାଙ୍କରେ ଆମର ସୁବିଧା ହେଲାନି, ମୁଦ୍ରା ଲୋନ୍ ବି ହେଲାନି, କେନ୍ସି ପ୍ରକାର ଲୋନ୍ ସୁବିଧା ବ୍ୟାଙ୍କ ତରଫରୁ ଆମକୁ ସହଯୋଗ ନାଇଁ ମିଳିଲା। ତାପରେ ଆମେ ସମସ୍ତେ ମିଶିକି 1,000-2,000 ସମସ୍ତେ ମିଶିକି ଚାନ୍ଦା କଲୁ, କଲେକ୍ସନ୍ କଲୁ, ତାପରେ ଏଇଟା ଷ୍ଟାର୍ଟ କଲୁ। ଗୋଟିଏ ମପ୍ର ଦାମ 90 ରହିଥିବା ବେଳେ ଏହାର ବେଶ ଭଲ ଚାହିଦା ରହିଛି। ଏଭଳି କାମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭର ଭାରତର ଆହ୍ୱାନ ଦେଇଛନ୍ତି, କିନ୍ତୁ ଏଭଳି କାମରେ ନିୟୋଜିତ ମହିଳାଙ୍କୁ ବ୍ୟାଙ୍କ କିମ୍ବା ମିଶନ ଶକ୍ତି ଋଣ ଦେଉନି ବୋଲି କହିଛନ୍ତି ଦଳର ଜଣେ ମାର୍ଗଦର୍ଶିକା ଭାରତୀ ପଣ୍ଡା। ଉପଯୁକ୍ତ ତାଲିମ ଓ ଆର୍ଥିକ ବନ୍ଦୋବସ୍ତ କରାଗଲେ ମହିଳା ଦଳଗୁଡ଼ିକ ଆର୍ଥିକ ବିକାଶରେ ବେଶ୍ ଆଗକୁ ଯିବେ ବୋଲି କହିଛନ୍ତି ଆଉ ଜଣେ ସମାଜସେବୀ ସଲୀଳା ପଣ୍ଡା। ୱିମେନ୍ ଏମ୍ପାୱାରମେଣ୍ଟ ଆମେ କାମ କରୁଛେ। ଏଛେନ୍ ନରେନ୍ଦ୍ର ମୋଦି ମହିଳାମାନଙ୍କର ଆତ୍ମନିର୍ଭରଶୀଳ ଭାରତ ଲାଗି ବହୁତ ପ୍ରଚେଷ୍ଟା କରୁଛନ୍, କିନ୍ତୁ ସେଟା ତଲ୍ ଲେବଲ୍ ତକ୍ ପହଞ୍ଚି ନାଇଁ ପାର୍ବାର୍। ଏବେ SHG ଗ୍ରୁପ୍ ମାନ ବି ଚାରିଆଡ଼େ ଖୋଲା ହେଇଛି। ଗଭର୍ଣ୍ଣମେଣ୍ଟ ଇହାଦେ 15,000 SHG ଗ୍ରୁପ୍ ମାନଙ୍କୁ ବି ଦେଉଛେ, କିନ୍ତୁ ସେ SHG ଗ୍ରୁପ୍ରେ ଯେନ୍ 15,000 ଯାଉଛେ କାହିଁ, ସେମାନେ ତାଙ୍କର ଭାଗ କରିଦେଇକରି ସେ ପଇସା ନେଇଯାଉଛନ୍। ଆଉ ବେଶୀ ହେଲେ ଏମାନେ ତାକେ ସୁଧ ଲଗାଉଛନ୍, ଆଉ 5%-10% ସୁଧରେ, ଚଢ଼ା ସୁଧରେ ବି ସେମାନେ ସେ ତାକେ ଅର୍ନିଂ ବୋଲି ଭାବୁଛନ୍। ଇମାନଙ୍କୁ ଆକ୍ଚୁଆଲି ପ୍ରକୃତରେ ଟ୍ରେନିଂ ଦରକାର। ଯଦି ଇମାନଙ୍କୁ ଟ୍ରେନିଂ ଦିଆଯାଏ ଯେ ଏନ୍ତା ଏନ୍ତା ବିଜନେସ୍ କରାଯାଇସି, ଏନ୍ତା ଏନ୍ତା ସବୁ ପ୍ଲାନ୍ ଅଛେ, ଇସବୁ ଯଦି ଇମାନଙ୍କର କରାଯାଏ, ଏମାନଙ୍କୁ ଟିକେ ସହଯୋଗ କରାଯାଏ, ବୋଲେ ଇ ଯେନ୍ ଗରିବ ମହିଳାମାନେ ଅଛନ୍, ମାନେ ଆତ୍ମନିର୍ଭରଶୀଳ ଆକ୍ଚୁଆଲି ହେଇପାରିବେ। ତ ଏମାନଙ୍କୁ ସହଯୋଗ ନାଇଁ ମିଳିବାର। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେଉଁ ଅଛି ଯେ ଆମେ ନିଜେ ସ୍ୱରୋଜଗାରକ୍ଷମ ଯେମିତି ହେବା, ତ ମୋର ବାର୍ତ୍ତା ସବୁ ମହିଳାଙ୍କୁ ନିଜ ଅର୍ଥକୁ ଲଗାନ୍ତୁ ଏବଂ ନିଜେ ସ୍ୱରୋଜଗାରକ୍ଷମ ହୁଅନ୍ତୁ। ପରିମଳ ସାମଗ୍ରୀ ଜରିଆରେ ନିଜେ ଆତ୍ମନିର୍ଭର ସହିତ ସ୍ୱଚ୍ଛତା ପାଇଁ ସଶକ୍ତ ଅବଦାନ ଦେଉଛନ୍ତି ସମ୍ବଲପୁର ଅଇଁଠାପାଲିର ମହିଳା ଦଳ। ସମ୍ବଲପୁରରୁ ମଳଭ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।